ସାହିତ୍ୟ ଶିକ୍ଷକରେ ସାହିତ୍ୟ ମୁଁ ଓଡ଼ିଆ ଅସ୍ମିତା, ମୁଁ ଦେବସ୍ମିତା। ସମସ୍ତେ ଭାବୁଥିବେ କି ସମସ୍ତେ ହସୁଛନ୍ତି, ନାଚୁଛନ୍ତି, ଖେଳୁଛନ୍ତି, ସେମାନଙ୍କ ମନରେ କିଛି ଦୁଃଖ ନଥାଏ। ଯେଉଁମାନେ ଲେଖାଲେଖି କରୁଛନ୍ତି, କବି ହୁଅନ୍ତୁ, ଲେଖକ ହୁଅନ୍ତୁ, ଲେଖିକାମାନେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କିନ୍ତୁ ନା, ସେମାନେ ବି ଦୁଃଖ ପ୍ରକାଶ କରନ୍ତି, ସେମାନେ ବି କାନ୍ଦନ୍ତି। ତା ଉପରେ ଗୋଟେ ମୋର ଛୋଟ କବିତା, କବିର ଦୁଃଖ। ଦୁଃଖୀ ହୁଏ ନାହିଁ କେବେ ନଥିଲେ ଧନ, ଦୁଃଖୀ ହୁଏ ନାହିଁ କେବେ ନଥିଲେ ଅନ୍ନ। ଦୁଃଖୀ ହୁଏ ନାହିଁ କେବେ ନଥିଲେ ଧନ, ଦୁଃଖୀ ହୁଏ ନାହିଁ କେବେ ନଥିଲେ ଅନ୍ନ। ଦୁଃଖୀ ହୁଏ ନାହିଁ କେବେ ନିଜ କଷ୍ଟ ପାଇଁ, ସବୁ ଦୁଃଖ ଯନ୍ତ୍ରଣାକୁ ସହିଯାଏ ମୁହିଁ। ମାନ ଅପମାନ କେବେ ଦିଏ ନାହିଁ ଦୁଃଖ, କେହି ଗାଳି କଲେ କେବେ ସୁଖାଏନି ମୁଖ। ଇପ୍ସିତ ବସ୍ତୁର ପ୍ରାପ୍ତି ଅପ୍ରାପ୍ତିରେ କେବେ ନୁହେଁ ଅସନ୍ତୁଷ୍ଟ। ମିଳିଯାଏ ଯଦି ମନଲୋଭା ବସ୍ତୁ, ହୁଏ ନାହିଁ ଏତେ ସନ୍ତୁଷ୍ଟ। ପ୍ରଶଂସା ବା ନିନ୍ଦା ସମାନ ମୋ ପାଇଁ, କରେନି ବାଛ ବିଚାର। ଜୀବନ ଯୁଦ୍ଧରେ ଆଗକୁ ମୁଁ ବଢ଼େ, ନ କରି କିଛି ବିଚାର। କିନ୍ତୁ ଦୁଃଖ ଲାଗେ ଯେବେ ମୁଁ ଦେଖେ